ଆପଣଙ୍କୁ ଏଠି ଲଗଇନ୍ କରିବାର ଅଛି, ଯେମିତିକି ଆପଣ ଆଗରୁ ଲଗଇନ୍ କରିଥିଲେ, ତ ମୁଁ ତାକୁ ସ୍କିପ୍ କରିଦେଇଛି କି ଆପଣଙ୍କୁ ପୁଣି ଥରେ ସେ ଭିଡ଼ିଓ ଆଉ ଥରେ ନ ଦେଖିବାକୁ ପଡ଼ୁ। ତ ଆସନ୍ତୁ କରିବାକୁ ଚାହିଁବି, ଆପଣ ପ୍ରତିଟି ପାର୍ଟ ମୁଁ ଦେଖନ୍ତୁ, ପ୍ରତି ପାର୍ଟ ସାଙ୍ଗେ ମୁଁ କିଛି ପାର୍ଟ କନେକ୍ଟ କରି ରଖିଥାଏ, ପାର୍ଟ ୱାନ୍ ସାଙ୍ଗେ ପାର୍ଟ ଟୁର, ପାର୍ଟ ଟୁ ସାଙ୍ଗେ ପାର୍ଟ ଥ୍ରୀର କିଛି କନେକ୍ଟ କରି ରଖିଥାଏ, ଆଉ ଆପଣ ଦେଖିକି ହିଁ ଜାଣିପାରିବେ। ତେଣୁ ଆପଣ ପ୍ରଥମରୁ ହିଁ ଦେଖନ୍ତୁ, ମୁଁ ଲେଖିଛି ଆରାମସେ ତମିଲରେ, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ, ତ ଏଇଟା ପଞ୍ଚମ ଭାଗ ହେବାକୁ ଯାଉଛି। ପୁଣି ଆପଣ ଯେମିତି ଯିବା କଥା ପୁଣି ଆପଣ ଲର୍ଣ୍ଣିଂକୁ ଯିବେ। ଦେଖନ୍ତୁ ଆମେ ବର୍ତ୍ତମାନ ଆଜି ପାର୍ଟ ଟୁ ହିଁ ପଢ଼ିବା, ଏଣ୍ଟରପ୍ରେନରସିପ୍ରେ ଯଦି ଆପଣ 10ଟା ଏକ୍ଜାମ୍ ଆପଣ ଦେବେ ତା ଭିତରେ ଆମେ 2ଟା ଆଜି ପଢ଼ିବା। ତ ଦେଖନ୍ତୁ 2ରେ ଆମର ଏଣ୍ଟରପ୍ରେନରସିପ୍ ଆଣ୍ଡ ଏଣ୍ଟରପ୍ରେନର କ୍ୟାରେକ୍ଟର, ସେମାନେ କ'ଣ ବା ଏଣ୍ଟରପ୍ରେନର କ'ଣ ଏବଂ ତାର କ୍ୟାରେକ୍ଟର ସବୁ କ'ଣ, ସେଥିରେ 4ଟା PDF ରହିଛି, ଆପଣ ଦେଖିପାରୁଥିବେ। ଭିଡ଼ିଓ ମଧ୍ୟ ରହିଛି ପାଖାପାଖି 7-8ଟା ଭିଡ଼ିଓ, ଆପଣ ହିନ୍ଦୀରେ କି ଇଂଲିଶରେ ଦେଖିପାରିବେ। ପ୍ରଥମେ ଆପଣଙ୍କୁ ଓଡ଼ିଆରେ ବୁଝେଇବି କି ଆକ୍ଚୁଆଲି ଏଣ୍ଟରପ୍ରେନରସିପ୍ କ'ଣ, ତ ଗୋଟେ ଭିଡ଼ିଓ ଆମେ ଓପନ୍ କରିବା। ଭିଡ଼ିଓରେ ଆମର ପ୍ରଥମ ଅଛି ଇମ୍ପାକ୍ଟ ଅଫ୍ ଏଣ୍ଟରପ୍ରେନରସିପ୍, ମାନେ ଆପଣ ସୋସାଇଟିରେ କାମ କରୁଛନ୍ତି ତା'ଦ୍ୱାରା କ'ଣ କ'ଣ ସେ ପ୍ରଭାବ ରହୁଛି। ପ୍ରଥମ ପ୍ରଭାବ ରହୁଛି କ୍ରିଏଟ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଅନ୍ ବୋଥ୍ ନ୍ୟାସନାଲ୍ ଆଣ୍ଡ ଲୋକାଲ୍ ସ୍କେଲ୍। ଏଣ୍ଟରପ୍ରେନରସିପ୍ ଦ୍ୱାରା ଆପଣ କ'ଣ କ'ଣ ସବୁ ଇମ୍ପାକ୍ଟ ରହୁଛି, ସେକେଣ୍ଡ ରହୁଛି କ୍ରିଏଟ୍ ଜବ୍ ସେନ୍ସ, ମୁଁ ଗୋଟେ ଜବ୍ ମଧ୍ୟ କ୍ରିଏଟ୍ କରେ, ଆମେ ଏ ଉପରେ କୋଶ୍ଚିନ୍ ଆସିବ ମନେ ରଖୁଛି 4ଟା ପଏଣ୍ଟ। କ୍ରିଏଟେଡ୍ ପ୍ରଡ଼କ୍ଟ ଅର୍ ସର୍ଭିସ୍ ଅଫ୍ ନୋଟ୍ ୱାଇଲ୍ ବିଲ୍ଡିଂ ଏ ସବଷ୍ଟାନିଅଲ୍ କଷ୍ଟମର ବେସ୍, କିଛି ପ୍ରଡ଼କ୍ଟ ଓ ସର୍ଭିସ୍ ମଧ୍ୟ ତିଆରି କରେ ଏଣ୍ଟରପ୍ରେନରସିପ୍। ବେନିଫିଟ୍ସ ଏଣ୍ଟରପ୍ରେନରସିପ୍ ସ୍ନାପ୍ସ ଇକୋନୋମି ସୋସାଇଟି ଦ୍ୱାରା, ତ ଆପଣ ପ୍ରଥମ 3ଟା ପଏଣ୍ଟ ମନେ ରଖନ୍ତୁ, ଗୋଟେ ହେଲା କ୍ରିଏଟ୍ ଗୁଡ୍ସ ଆଣ୍ଡ ସର୍ଭିସ୍ ନ୍ୟାସନାଲ୍ କ୍ଷେତ୍ରରେ ଏବଂ ଲୋକାଲ୍ କ୍ଷେତ୍ରରେ ମଧ୍ୟ, କ୍ରିଏଟ୍ ଜବ୍ସ ଜବ୍ ମଧ୍ୟ ତିଆରି କରେ ଏଣ୍ଟରପ୍ରେନରସିପ୍ ଦ୍ୱାରା, ଏବଂ କ୍ରିଏଟ୍ ପ୍ରଡ଼କ୍ଟ କିଛି ପ୍ରଡ଼କ୍ଟ ସର୍ଭିସ୍ ମଧ୍ୟ ତିଆରି କରିଥାଏ ଏଣ୍ଟରପ୍ରେନରସିପ୍। ତ 3ଟା ଜିନିଷ ମନେ ରଖନ୍ତୁ, ଆଉ ଉପରେ କୋଶ୍ଚିନ୍ ଆସିବ। ସେକେଣ୍ଡରେ ଆସୁଛି ଇମ୍ପାକ୍ଟ ଅନ୍ ଇକୋନୋମିକ୍ ଗ୍ରୋଥ, ଆମର ଯେଉଁ ଆର୍ଥିକ ଗ୍ରୋଥ୍ ହେଉଛି ବା ଇକୋନୋମିକ ଗ୍ରୋଥ୍ ହେଉଛି, ତାଦ୍ୱାରା ଆମର କ'ଣ ଏଣ୍ଟରପ୍ରେନରସିପ୍ ଦ୍ୱାରା କ'ଣ ଇମ୍ପାକ୍ଟ ସବୁ ପଡ଼ୁଛି ତା ଉପରେ। ନମ୍ବର୍ ଲୋକାଲ ଇକୋନୋମି ହୁଇଚ୍ ଭାଇବ୍ରାଣ୍ଟ ଏଣ୍ଟରପ୍ରେନରସିପ୍ କ୍ରିଏଟ୍ ୱେଲ୍ଥ ଫର୍ ଦ ଲୋକାଲ ଇକୋନୋମି କି ଗ୍ରୋଥ୍ ଫର୍ ଦ ଏଣ୍ଟରପ୍ରେନରସିପ୍ ଦେଖୁ। ଆମ ଲୋକାଲିଟିରେ ଯେଉଁ ଏଣ୍ଟରପ୍ରେନରସିପ୍ ଷ୍ଟାର୍ଟ ହେଲା, କୌଣସି ଯଦି ବିଜନେସ୍ ଷ୍ଟାର୍ଟ ହେଲା, କୌଣସି କମ୍ପାନୀ ଆପଣ ଖାଣ୍ଟିବାଡ଼ିରେ ବୁଝନ୍ତି, ବର୍ତ୍ତମାନ ଖୋର୍ଦ୍ଧାରେ ଆମର ବହୁତ ଗୁଡ଼ିଏ କମ୍ପାନୀ ଷ୍ଟାର୍ଟ ହେଇଛି, ତାଦ୍ୱାରା କ'ଣ ହେଉଛି ବହୁତ ଗୁଡ଼ିଏ ଲୋକ ଆର୍ଥିକ ରୋଜଗାର ପାଇଁ ସକ୍ଷମ ହୋଇପାରୁଛନ୍ତି। ତ ତା'ର ଏଇଟା ହେଲା ମୁଖ୍ୟ ପଏଣ୍ଟ କି ନିଜ ପାଇଁ ଏବଂ ଲୋକମାନଙ୍କ ପାଇଁ କିଛି ଆର୍ଥିକ ଗ୍ରୋଥ୍ ମଧ୍ୟ ସେ ଦେଇପାରେ ଇକୋନୋମିକ କ୍ଷେତ୍ରରେ। ସେକେଣ୍ଡରେ କ'ଣ ହୁଏ ନା ନ୍ୟାସନାଲ୍ ଇକୋନୋମିକ୍ ସ୍କେଲ୍ ଫର୍ ଦ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସେସନ୍, ତ ତା'ଦ୍ୱାରା ଗଭର୍ଣ୍ଣମେଣ୍ଟ ମଧ୍ୟ କମ୍ପାନୀ ବହୁତ ଟ୍ୟାକ୍ସ ଦେଇଥାଏ, ତା'ଦ୍ୱାରା ମଧ୍ୟ କିଛି ଫାଇଦା ମଧ୍ୟ ହୋଇଥାଏ। ଆପଣ ଯଦି ସେମିତି ଗୋଟେ ଏକ୍ଜାମ୍ ଦେଉଛୁ, ପୁଣି ଖୋର୍ଦ୍ଧାରେ ଗୋଟେ ଥଣ୍ଡା କମ୍ପାନୀ କି ମ୍ୟାଗି କମ୍ପାନୀ ଅଛି, ତା'ଦ୍ୱାରା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ଓଡ଼ିଶା ମଧ୍ୟ ବହୁତ ଲାଭବାନ ହେଉଛି, କାରଣ ସେ କମ୍ପାନୀ ମଧ୍ୟ ଓଡ଼ିଶାକୁ ଟ୍ୟାକ୍ସ ବା ଗଭର୍ଣ୍ଣମେଣ୍ଟକୁ ବା ଇଣ୍ଡିଆକୁ ଟ୍ୟାକ୍ସ ଦେଉଛି, ତା'ଦ୍ୱାରା କିଛି ଟ୍ୟାକ୍ସ ମଧ୍ୟ ମିଳିପାରୁଛି, ଇକୋନୋମିକ କ୍ଷେତ୍ରରେ ଗ୍ରୋଥ୍ ବି ହେଉଛି। ସକ୍ସେସଫୁଲ୍ ଏଣ୍ଟରପ୍ରେନରସିପ୍ ଅପସନ୍ ରିକ୍ୱାର୍ସ ଦ ସ୍କିଲ୍ସ ଆଣ୍ଡ ଲେବର୍ ଅଫ୍ ମେନି ପିପୁଲ୍, ତା'ଦ୍ୱାରା କ'ଣ ହେଉଛି ଜବ୍ ମଧ୍ୟ ପ୍ରଭାବ ପଡ଼ୁଛି, ବହୁତ ଏଣ୍ଟରପ୍ରେନରସିପ୍ ରିକ୍ୱାର୍ ବଢ଼ିବ, ସ୍କିଲ୍ ପାଇଯାଉଛନ୍ତି, ବହୁତ ଲେବର୍ ଅଫ୍ ପାଇଯାଉଛନ୍ତି, ମେନି ପିପୁଲ୍ ପାଇଯାଉଛନ୍ତି, ସେଥିରେ ଲୋକ ମଧ୍ୟ ପାଇଯାଆନ୍ତି ଏଣ୍ଟରପ୍ରେନରସିପ୍ ଦ୍ୱାରା। ଇମ୍ପାକ୍ଟ ପଡ଼େ ଜବ୍ ଉପରେ, ଇମ୍ପାକ୍ଟ ଅନ୍ ଏଣ୍ଟରପ୍ରେନରସିପ୍, ଇମ୍ପାକ୍ଟ ଅନ୍ ଇକୋନୋମିକ ଗ୍ରୋଥ୍, ତାରି ଉପରେ କ୍ୱେଶ୍ଚିନ୍ ଆସିବ। ଏଠି ଗୋଟେ ଚିତ୍ର ଆପଣ ଦେଖିପାରୁଥିବେ ପ୍ରଡ଼କ୍ଟ ଆଣ୍ଡ ସର୍ଭିସ୍ ଉପରେ, ଜବ୍ କ୍ରିଏସନ୍ ଉପରେ, ୱେଲ୍ଥ କ୍ରିଏସନ୍ ଉପରେ, ଇମ୍ପାୱାର ଇକୋନୋମିକ ଉପରେ। ତ ଏଣ୍ଟରପ୍ରେନରସିପ୍ 4ଟା ଉପରେ ପ୍ରଭାବ ପକାଏ, ଜବ୍ କ୍ରିଏସନ୍ କରିପାରେ, ୱେଲ୍ଥ କ୍ରିଏସନ୍ କରିପାରେ, ଅଧିକ ଧନଶୀଳ କରିପାରେ ରାଷ୍ଟ୍ରକୁ ବା ରାଜ୍ୟକୁ, ଇକୋନୋମିକ ପାୱାର ମଧ୍ୟ ବଢ଼େଇପାରେ, ପ୍ରଡ଼କ୍ଟ ସର୍ଭିସ୍ ମଧ୍ୟ କିଛି ଗୋଟେ ଭ୍ୟାଲୁ ଦେଇପାରେ, ଭ୍ୟାଲୁ ଆଡ଼୍ କରିପାରେ। ତ 3ଟା ଜିନିଷ ଆରାମସେ ବୁଝିପାରୁଥିବେ, ଆବଶ୍ୟକ ଯାହା ଏକ୍ସଟର୍ନାଲ୍ ଜିନିଷ ରହିଛି ତାହା କଣ୍ଟ କରିଦେବି, ତ ଆପଣ ଧ୍ୟାନ ସହିତ ଶୁଣନ୍ତୁ। ସେକେଣ୍ଡ ହେଲା ସୋସିଓ ଇକୋନୋମିକ ଭ୍ୟାଲୁ କ୍ରିଏସନ୍, ଏଇଟା ମଧ୍ୟ କ୍ରିଏଟ୍ କରେ, ଗୋଟେ ହେଲା ଆମ ହାଇ ଗ୍ରୋଥ୍ ଏଣ୍ଟରପ୍ରେନରସିପ୍, ଗୋଟେ ଟ୍ରାନ୍ସଫର୍ମେସନାଲ ଏଣ୍ଟରପ୍ରେନରସିପ୍, ଗୋଟେ ଆମ ସ୍ମଲ୍ ବିଜନେସ୍ରେ ରହୁଛି ହାଇ ଗ୍ରୋଥ୍ଟା, ଆଉ ସୋସିଆଲ ଏଣ୍ଟରପ୍ରେନରସିପ୍ ରହୁଛି ଆମ ଟ୍ରାନ୍ସଫର୍ମେସନ ଏଣ୍ଟରପ୍ରେନରସିପ୍ ରହୁଛି। ତ ଏଇଟା ଭ୍ୟାଲୁ କ୍ରିଏସନ୍, ଏତିକି ହେଲା ଫାର୍ଷ୍ଟ PDF। ତା'ପରେ ଆମେ ଯିବା ସେକେଣ୍ଡ PDFକୁ, ନେଗୋସିଏସନ୍ ଇଜ୍ ନଟ୍ ପ୍ରସେସନ୍, ତା'ପରେ ଦେଖନ୍ତୁ ଆକୁ ଟିକେ ବେଶୀ ଏତେ ବଢ଼ିବା ଆବଶ୍ୟକତା ନାହିଁ, ଖାଲି ନଜର ପକାନ୍ତୁ, କାରଣ ମଲ୍ ଏକ୍ଜାମ୍ ଦେଇଦେଇଛି। ନେଗୋସିଏଟିଂ ଭର୍ସେସ୍ ପ୍ରସେଡିଂ ଉପରେ ନଜର ପକାନ୍ତୁ, ପ୍ରସେଡିଂ କ'ଣ, ଦ ଆବିଲିଟି ଟୁ କନ୍ଭିନ୍ସ ଅଦର୍ସ ଟୁ ଆକ୍ଟ, ଅଦର୍ସ ଟୁ ଟେକ୍ ଆପ୍ରୋପ୍ରିଏଟ୍ ଆକ୍ସନ୍, ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆପଣ ଦେଇଛି। ଆଉ ନେଗୋସିଏସନ୍ ମାନେ କ'ଣ, ଦ ଆବିଲିଟି ଟୁ ଡିସ୍କସ୍ ଆଣ୍ଡ ରିଚ୍ ମ୍ୟୁଚୁଆଲିଟି ସାର୍ଟିଫିକେସନ୍ ଏଗ୍ରିମେଣ୍ଟ, ବୁଝିପାରୁଥିବେ ଆପଣଙ୍କୁ ଠିକ୍ରେ ପଢ଼ନ୍ତୁ, ଏଇଟା ବୁଝିପାରୁଥିବେ ପ୍ରସେଡିଂ କ'ଣ ଆଉ ନେଗୋସିଏଟିଂ କ'ଣ। ନେଗୋସିଏସନ୍ ମାନେ କ'ଣ ନା, ଟୁ ଆବିଲିଟି ଟୁ ଡିସ୍କସ୍ ଆଣ୍ଡ ରିଚ୍ ମ୍ୟୁଚୁଆଲି ସାର୍ଟିଫିକେସନ୍ ଏଗ୍ରିମେଣ୍ଟ, ଏଇ କିଭଳି ଆମେ ମନେ ରଖନ୍ତୁ, ଓଡ଼ିଆରେ ବୁଝିବା ଆବଶ୍ୟକତା ନାହିଁ। ଡିସ୍କସ୍ କରୁଛି ମ୍ୟୁଚୁଆଲି ସାର୍ଟିଫିକେସନ୍ କରୁଛି, ତାହେଲେ ନେଗୋସିଏଟିଭ୍ ହେବ, ତେଣୁ କନ୍ଭିନ୍ସ କରିବା ପାଇଁ କହିଲେ ତାହେଲେ ହେଇଯିବ, ପ୍ରସେଡିଂ ହେଇଯିବ, ଟୁ ଆବିଲିଟି ଟୁ କନ୍ଭିନ୍ସ ଅଦର୍ସ ଟୁ ଟେକ୍ ଆପ୍ରୋପ୍ରିଏଟ୍ ଆକ୍ସନ୍, ଯଦି ଆମ ଜଣଙ୍କୁ କନ୍ଭିନ୍ସ କରୁଛି ଭାଇ ତୁମେ ଏଇ କାମଟା କର, ତାହେଲେ ତୁମେ ଏମଏଲଏମଏଲ କରୁଛେ, ସେଇଟାକୁ ନେଗୋସିଏଟିଂ କହିବା, ସରି ପ୍ରସେଡିଂ କହିବା, ନେଗୋସିଏଟିଂ କାହାକୁ କହିବା ନା, ଟୁ ଆବିଲିଟି ଟୁ ଡିସ୍କସ୍, ଟୁ ଆବିଲିଟି ଆବିଲିଟି ଥାଏ ଡିସ୍କସ୍ କରିବା, ରିଚ୍ ମ୍ୟୁଚୁଆଲ ସାର୍ଟିଫିକେସନ୍ ଏଗ୍ରିମେଣ୍ଟ, ଗୋଟେ ପର୍ଟିକୁଲାର ଏଗ୍ରିମେଣ୍ଟ ପାଇବା ପାଇଁ, ଗୋଟେ ପର୍ଟିକୁଲାର ଜବ୍ ପାଇବା ପାଇଁ, ପର୍ଟିକୁଲାର ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ, ତ ସେଇଟାକୁ ଆମେ ନେଗୋସିଏଟିଂ କହିବା। ତାକୁ ଟିକେ ମନେ ରଖିଦିଅନ୍ତୁ, ଆରାମସେ ମନେ ରହିଯିବ, ଆଉ ଏକ୍ଜାମ୍ପଲ୍ ଦେଇଛି ମଧ୍ୟ ପଢ଼ିପାରିବେ। ଗୋଟେ ଟାଇପ୍ସ ଅଫ୍ ନେଗୋସିଏସନ୍ ଆପଣ ପଢ଼ିପାରିବେ, ଟୁ ଟାଇପ୍ସ ଅଫ୍ ନେଗୋସିଏସନ୍ ଅଛି, ଡିଷ୍ଟ୍ରିବ୍ୟୁଟିଭ୍, ଗୋଟେ ହେଲା ଇଣ୍ଟରୋଗେଟିଭ୍, ଆପଣ କୋଶ୍ଚିନ୍ ଆସିପାରେ ଡିଷ୍ଟ୍ରିବ୍ୟୁଟିଭ୍, ଗୋଟେ ଇଣ୍ଟରୋଗେଟିଭ୍,
Disputed negotiation can be thought as a dispute of or a fixed by तेरा सब आपने इंग्लिश पढ़ बेरे मैं पढ़ी टाइम से बोले चाहूँ नहीं तो मन्ना होते हैं जिनसे मन्ना हो तो डेला डिस्ट्रीब्यूटिव और डेला इंट्रोगेटिव तो हमारे की मेले एलिमेंट्स ऑफ एंटरप्रेन्योरशिप जो अच्छी तेरा किसी कीवर्ड मन रखें तो क्रिएट वैल्यू बिल्ड ट्रस्ट डील विथ इमोशंस ये सब जिनसे मन रखें तो एलिमेंट्स ऊपर क्वेश्चन विषय आसुनी खाली मन रखें तो ये ही क्वेश्चन आसब स्किल्स जरा आप आगे बुझाई थी सब आप देखिपरेंगे स्क्रीन में तो आप आईडी पसंद थी आप ध्यान देखिए पड़ता केवल मन रखुद वीडियो कहने कारण हो जाए कि आप पर्टिकुलर ओडिया बुझापे ना पर्टिकुलर आप कीवर्ड ही मन रखु थर्ड पीडीएफ को थर्ड पीडीएफ प्रथम कौन इनोवेशन प्रैक्टिस एंटरप्रेन्योर प्रैक्टिस प्रथम कौन द प्रैक्टिस ऑफ इनोवेशन आपको तो खाली कीवर्ड आप बुझीपारे तो पढ़ा दरकार ना इनोवेशन स्पेसिफिक टूल एंटरप्रेन्योरशिप पढ़ा दरकार ना तो प्रैक्टिस ऑफ इनोवेशन मैं आप जो इनोवेशन करते तो आपको बिजनेस मैंने बिजनेस करप्रेनर अच्छा मैंने आपको गोटे मिनिमम प्राक्टिस रहा दरकार गोटे मिनिमम नलेज रहा दरकार कमी आप सब नुआ नुआ इनभेन्शन प्राक्ट करेंगे नुआ नुआ प्रडक्ट कमी मार्केट में कमी सेल हो पार्टी आपड़ी सेलिंग करूँ जहाँ भी प्रडक्ट सर्विस कमी इतने जल्दी कस्टमर के आराम से पहुँच पारे ये जिनसे आपको कहते प्राक्टिस ऑफ इनोवेशन सेकेंड रोज तो आपको पढ़ी पारे यहाँ इनोवेशन इज द स्पेसिफिक टूल फॉर एंटरप्रेन्योरशिप द मीन्स बाय व्हिच दे एक्सप्लोइट चेंज एज एन अपॉर्चुनिटी फॉर डिफरेंट बिजनेस और डिफरेंट सर्विस जोटा कि आप कहते पूर्व तो भाई प्राक्टिस प्राक्टिस कहीं करेंगे क्वेश्चन आसोनी कितना नलेज ना पढ़ी पारे तापर आप प्राक्टिस कौन कौन सब फंडा रही है प्रथम जॉइन एड ट्राइब एंटरप्रेन्योरशिप एड मेंबरशिप सेकेंड है प्रोग्रेसिवली डिस्क्लोज द आइडिया आपको गोटे गोटे बुझाऊँ टिके टे कर थर्ड हो इंटरनाली इरीटेड तो आपको पॉइंट में मन रखुद जब स्पेसिफिक बुझा चाहूँ तो वीडियो कल बहुत लंबा हम तो कौन से बुझार आवश्यक ना तो किसी कीवर्ड मैं मन रखी पारे एमती लिखाई इटरेशन इज ए साइक्लिक प्रोसेस ऑफ फोटोकॉपिंग टेस्टिंग एनालाइजिंग एंड रिफाइनमेंट तो ये कीवर्ड में मन रखु पढ़ा डीएस इज ए साइक्लिंग ऑप्शन थी आम रोज कौन आई कैलकुलेट एक्सेप्टेबल लॉस तो आप जो लॉसटा गोटे कैलकुलेटेड होता दरकार आप रिस्कटा कैलकुलेटिंग होता दरकार एंटरप्रेन्योरशिप मुझे पढ़ी आप बुझीपारे तो पॉइंट हाँ हाइट मन रखते हैं क्वेश्चन आसो डी एजुकेट एंड एक्ट टू लर्न यहाँ भी क्वेश्चन आसपार तो क्वेश्चन आसल आस हाई वेयर प्राक्ट एंटरप्रेन्योरशिप आज पाँचा पॉइंट तो पाँचा पॉइंट सैज्रे कौन कौन अच्छी तार ही क्वेश्चन केवल आसो या भितर आपके सर्ट क्वेश्चन आसो भाई लंग क्वेश्चन नुहेन तो मन रखे ना कि ध्यान देखिए पढ़ु बर्तन आम जा फोर्थ पीडीएफटा जोटा कि लास्ट जो प्रथम टपिक ही था एंटरप्रेन्योर एंड हिज कैरेक्टरिस्टिक्स जो आप प्रथम ही था जोटा कि कौन कैरेक्टर रहा दरकार कौन सब द्वारा स्पेसिफिक नलेज रहा दरकार कौन पर्सनालिटी रहा दरकार रही फाइव क्वेश्चन टू आस्क एनीवन विथ हु वांट्स टू बी एंटरप्रेन्योर जब आप एंटरप्रेन्योर हो चाहते आप पांचटा क्वेश्चन आंसर आप माइंड रहा दरकार जोटा कि आगे पड़ो तो गोटे गोटे क्वेश्चन डिस्कशन करा तारी पर क्वेश्चन आस पांचटा क्वेश्चन आगे मन रखी दिखाते गोटे गोटे आगे जो हाइलाइट हो बड़ बड़ स्क्रीन में बड़ बड़ अक्षर प्रथम क्वेश्चन आर यू कंफर्टेबल स्ट्रेचिंग द रूल्स तो यहाँ को ध्यान देखिए देखते आप रूल भांगार ना जब आप एंटरप्रेन होती तो आपको रूलटा को मॉडिफाई कर पार्टी कि आप इलीगल नुह लीगल पर मॉडिफाई करेंगे जमीक आप हेलमेट नहीं जाऊँ बाटे तो आप हेलमेट कौन होना आप कथा मना क्योंकि हेलमेट बाहर कि आप डायरेक्ट वॉइस कॉल में कथा हो पारे हेलमेट में प्री फिक्सिंग थाए तो ये आप रूल भागे नहीं तो रूल को स्ट्रेचिंग करेंगे जो छोटे एक्जामपल दे तो आर यू कंफर्टेबल टू स्ट्रेचिंग द रूल्स पढ़ी दे मेनि सक्सेसफुल स्टोरीज आर बेस्ड ऑन मैंने अडियस एंटरप्रेन्योर्स यूजिंग पढ़ पारे किसी कथा ना कितनी केवल पॉइंट मन रखुद आर यू कंफर्टेबल स्ट्रेचिंग द रूल्स तो ये गोटे क्वेश्चन अच्छी आप एंटरप्रेन्योर हो चाहूँ तेज आर यू विलिंग टू मेक पावरफुल एनिमीज कौन आपको प्रतिद्वंदी आपर जहाँ बिजनेस अच्छी मार्केट अच्छी आप जो एनिमी मैंने सत्य बोली भावतुनि कंपिटेटर भावत आपड़ आपको बिजनेस गोटे पावरफुल कंपिटेटर आपने ठिया चाहूँ कि ये क्वेश्चन आप एंटरप्रेन्योर को पचारि पारे तो आंसर अलग कथा कि क्वेश्चन मन रखुद आप परीक्षा देवार अच्छी बट दे आर नॉट अफ्रेड टू मेक पावरफुल एनिमीज द साइज ऑफ देयर राइवल्स विल नॉट स्टॉप देम फ्रॉम गोइंग टू अप टू व्हाट एवर दे वांट मीनिंग द आंसर मुझे कहबी तो यह कि आपको डरबार आवश्यक नहीं कौन कंप्यूटर आसेगा ना बोले आप केवल कंज्यूमर कौन चाहिए आप मॉडिफाई आपको देपर बिजनेस आप सर्विस देपारे फोकस करते ऑटोमेटिक कौन से बिजनेस डरबार चान्स ना थर्ड क्वेश्चन डू यू हाव द पेशेंस टू स्टार्ट स्मॉल तो देखते जो सब बड़ बड़ बिजनेस मैंने आगे स्टार्ट बिजनेस स्टार्ट होती सब छोटे छोटे आरंभ होती अमेज़न आज जो बड़ सपिंग ऑनलाइन सपिंग गोटे वेबसाइट अच्छी सी मैं छोटिया किसी बही ही बिकुला प्रथम प्रथम गोटे गोटे स्पेसिफिक लोकल एरिया भितर बर्तमान वर्ल्ड वाइड से ऑनलाइन सर्विस दूसरी तो आपड़ी बिजनेस करते हैं कौन आप छोटे आरंभ चाहते कि आप मनोज रहा दरकार कि बिजनेस मैंने नुहजे आप फास्ट आम इनवेस्ट करेंगे
କି ବଡ଼ ଲୋକାଲ ଏରିଆ ନେବେ କି ଏମିତି କିଛି ନାହିଁ, କି ବଡ଼ ସ୍ପେସିଫିକ ଜାଗା ନେବେ ଏମିତି ନାହିଁ, ଆପଣଙ୍କୁ ସ୍ମଲରୁ ସବୁ ଜିନିଷ ଆରମ୍ଭ କରିବାକୁ ପଡ଼ିଥାଏ, ଯେମିତିକି ଲୋ ଇନଭେଷ୍ଟମେଣ୍ଟ ଲୋ ମାନେ ସବୁ ଲୋୟର ଆମାଉଣ୍ଟରେ ଏମିତି ଆରାମସେ ହେଇପାରିବ। ତ ଏଇଟା ଗୋଟେ କୋଶ୍ଚିନ୍। ଫୋର୍ଥ କୋଶ୍ଚିନ୍, ଆର୍ ୟୁ ୱିଲିଂ ଟୁ ସିଫ୍ଟ ଷ୍ଟ୍ରାଟେଜି କ୍ୱିକ୍ଲି? ଦେଖନ୍ତୁ ଆମମାନେ କ'ଣ ନା, ଦେଖନ୍ତୁ ଏଠି ପଢ଼ି ଦେଉଛି, ସ୍ମାର୍ଟ ଏଣ୍ଟରପ୍ରେନର୍ସ ରିକଗ୍ନାଇଜ୍ ଦ୍ୟାଟ୍ ଏ ନ୍ୟୁ ଭେଞ୍ଚର ଗେନ୍ସ କ୍ରେଡିବିଲିଟି ମୋର୍ ବାଇ ସିମ୍ପଲି ସର୍ଭାଇଙ୍ଗ ରାଦର ଦେନ୍। ତ ତା'ମାନେ କ'ଣ ନା, ଆପଣ ଯେଉଁ ଫ୍ୟୁଚର୍ରେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ଯାହା ବି ସବୁ ନ୍ୟୁ ପ୍ରୋସେସ୍ ଆସୁଛି, ତ ଆପଣ ତାକୁ ଅବଜର୍ଭ କରିବା ପାଇଁ ବା ଜଲ୍ଦି ଆପଣ ବିଜନେସ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କି, ତ ଆପଣ ରହିବା ଦରକାର। କାରଣ ଯାହା ବି ନୂଆ ଟେକ୍ନୋଲୋଜି ଆଉ ତାକୁ ୟୁଜ୍ କରିବା ଦରକାର, ଯେମିତି ବର୍ତ୍ତମାନ ଜିଓ ମାର୍କେଟରେ ହଙ୍ଗାମା କରିଛି, କ'ଣ କାହିଁକି ନା ସେ କଷ୍ଟମର ନିଡ଼ ବୁଝିଛି ଆଉ ଟେକ୍ନୋଲୋଜିକୁ ଅବଜର୍ଭ କରୁଛି, ଯେଉଁଟାକି ବର୍ତ୍ତମାନ କିଛି କମ୍ପାନୀ କରିପାରୁନାହାନ୍ତି। ଆଗକୁ ତାପରେ ଅଲଗା ଭିଡ଼ିଓ କରିବା। ଆର୍ ୟୁ ଏ କ୍ଲୋଜର୍? ତ ଦେଖନ୍ତୁ, ମାନଙ୍କୁ ସକ୍ସେସଫୁଲ୍ ଏଣ୍ଟରପ୍ରେନର୍ସ ନୋ ହାଉ ଟୁ ସି ଡିଲ୍ସ। ତମାନେ କ'ଣ, ଆପଣଙ୍କୁ କ୍ଲୋଜ୍ ହେବାକୁ ପଡ଼ିବ, ଆପଣଙ୍କୁ କୁହନ୍ତି ଏକସିଙ୍ଗିଆ ବା ଏମିତି କିଛି ହେବାକୁ ନାହିଁ, ଆପଣଙ୍କୁ ମିଶାଳିଆ ଲୋକ ଆପଣ ହେବାକୁ ପଡ଼ିବ। ଆପଣଙ୍କୁ ପ୍ରତିଟି କଷ୍ଟମର ହୁଅନ୍ତୁ, ଆପଣଙ୍କର ଯିଏ ବି ହୁଅନ୍ତୁ, ଆପଣଙ୍କୁ କ୍ଲୋଜ୍ ଭାବେ ପାଉଥିବା ଦରକାର। ଆପଣ ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ତ 5ଟା କୋଶ୍ଚିନ୍ ଆପଣଙ୍କୁ ଗୋଟେ ଏଣ୍ଟରପ୍ରେନର୍ ପଚାରିବାର ଅଛି, ସେ ତା ଆନ୍ସର୍ ଠିକ୍ ଦେଇପାରୁଥିଲେ ସେ ଏଣ୍ଟରପ୍ରେନର୍ ହେବା ପାଇଁ ଯୋଗ୍ୟ, ଯେଉଁଟାକି ଆପଣ ଆଗକୁ କହିପାରିବେ। ତ ଏଠି ଆମେ ଯୋଗ୍ୟ ବିଯୋଗ୍ୟ ଅଲଗା କଥା, ଅଯୋଗ୍ୟ ଅଲଗା କଥା। ଆପଣ କେବଳ 5ଟା କୋଶ୍ଚିନ୍ ମନେ ରଖନ୍ତୁ। ଆର୍ ୟୁ ୱିଶ୍ ଟୁ ସିଫ୍ଟ ଷ୍ଟ୍ରାଟେଜି କ୍ୱିକ୍ଲି? ଆର୍ ୟୁ କ୍ଲୋଜର୍? ଡୁ ୟୁ ହାଭ୍ ଦ ପେସେନ୍ସ ଟୁ ଷ୍ଟାର୍ଟ ସ୍ମଲ୍? ଆର୍ ୟୁ ୱିଲିଂ ଟୁ ମେକ୍ ପାୱାରଫୁଲ୍ ଏନିମିଜ୍? ଆର୍ ୟୁ କମ୍ଫର୍ଟେବୁଲ୍ ଷ୍ଟ୍ରେଚିଂ ଦ ରୁଲ୍ସ? ତ 5ଟା ରୁଲ୍ ଆପଣଙ୍କ ଗୋଟେ ବିଜନେସ୍ ମ୍ୟାନ୍ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛି, ଗୋଟେ ଏଣ୍ଟରପ୍ରେନରସିପ୍ ଷ୍ଟାର୍ଟ ହେବାକୁ ଚାହୁଁଛି, ତାହେଲେ ସେ ଏଣ୍ଟରପ୍ରେନର କୋଶ୍ଚିନ୍ ଆନ୍ସର୍ ସେ ଠିକ୍ ଦେଇପାରୁଛି, ତାହେଲେ ସେ ଫ୍ୟୁଚର୍ ଆଗକୁ ଗ୍ରୋଥ୍ କରିବ। ନହେଲେ ଯେମିତି ଆମ ସିଲିକନ୍ ଭ୍ୟାଲି ସର୍ଭେ ହେଇଥିଲା, 92% ଲୋକ ଫେଲ୍ ହେଇଥିଲେ 3 ବର୍ଷ ପରେ, ସେମିତି ବିଜନେସ୍ମ୍ୟାନ୍ ସବୁ ଫେଲ୍ ହେବାର ଚାନ୍ସ ଅଛି। ଦର୍ଶନ୍ତୁ, ବର୍ତ୍ତମାନ 4ଟା ଭିଡ଼ିଓ ସରିଲା। ଆପଣଙ୍କ ପିଡ଼ିଓ ଉପରେ କୌଣସି କୋଶ୍ଚିନ୍ ରହୁଛି, କ'ଣ ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ରିପ୍ଲାଏ ମୁଁ ଦେବି। ସମ୍ପୂର୍ଣ୍ଣ ଭାବରେ ବୁଝେଇକି ଭିଡ଼ିଓ ଲଙ୍ଗ୍ କରିବାକୁ ଚାହୁଁନି, କାରଣ ବହୁତ କମ୍ ରିଭ୍ୟୁ ଆଉ ସେଥିରେ ତୁମେ ଇଣ୍ଟରେଷ୍ଟିଭ୍ ଲାଗନ୍ତୁ। ଭିଡ଼ିଓ ପ୍ଲିଜ୍ ଲାଇକ୍ କରନ୍ତୁ।